जय जगन्नाथ। आज्ञा नमस्कार। सत्यनारायण आपण गुरुଙ୍କ ନାଁଟା? ମୋ ଗୁରୁ ହେଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଏବଂ ତାଙ୍କର ନାୟକ ଗୋବର୍ଦ୍ଧନ ବେହେରା ଗାୟକ ସମ୍ରାଟ ଯେ ଗୋବର୍ଦ୍ଧନ ବେହେରା ନୟାଗଡ଼ ଜିଲ୍ଲା ସାଲୁଡ଼ି ତାଙ୍କ ଗ୍ରାମ। ଆପଣଙ୍କ ନାଁଟା? ମୋ ନାଁଟା ହେଉଛି ରମେଶ କୁମାର କୁଣ୍ଡ, ଜଣେ ପାଲା ଗାୟକ, ଛୋଟିଆ ପାଲା ଗାୟକ। ଗର୍ଭରେ ଥାଇକି ଯଶବନ୍ତ ଦାସ ଲେଖିଲେ କଥା ଦେଇକି ଆସିଥିଲେ କହିଲେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ ତୁତି ଯେ କଲୁ ତୁଇ ଭୋଦେବ ନନ୍ଦ୍ୟ ଶିଷ୍ୟ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ ତୋ ନାମ ଗାଉଥିବି ସୁମରି ବଡ଼ ମାୟାବୀ ଜୀବ ନୁହେଁ କାହାରି। କହିଲା ତୋ ନାମକୁ ମୁଁ ସ୍ମରଣ କରିବି। ଏ କଥା କହୁଥିଲେ ପୁଣି କଲୁ କ'ଣ? ସେହି ଜାଗାରୁ ଯେତେବେଳେ ମର୍ତ୍ତ୍ୟକୁ ଆସିଲା ହାରି କ'ଣ କଲା? ଆଉ ପ୍ରଭୁ କଥା ମନେ ପଡ଼ିଲା। ଯେତେବେଳେ ମର୍ତ୍ତ୍ୟ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ କୁଆଁ ବୋଲ ତାଳ ସବୁ ଗଲା ପାଶର। କୁଆଁ ହେଲା କୁଆଁ କୁଆଁକି ବୋବେଇଲା ଯିବ କୁଆଁ କୁଆଁ ବୋଲି ବୋବେଇଲେ ଯେ, କିନ୍ତୁ ମା ଭାବିଲା ଯେ ପିଲାଟି ତମର କାନ୍ଦୁଛି ବୋଧେ ଖାଇବାକୁ ଦେବ, ମା ଖାଇବାକୁ ଦେଲା। ତେଣୁ ଏ ଜୀବ ଯେତେବେଳେ ସୃଷ୍ଟି ହେଲା ମାତୃ ଗର୍ଭରେ ଥିଲା ସେତେବେଳେ କ'ଣ ଖାଉଥିଲା ଯେ ସେ ତ କିଛି ଖାଉନଥିଲା, ତୁ ଦେଇନଥିଲୁ କିଛି। ସେତେବେଳେ ତ ଏ କଥାଟା ଭାବୁନଥିଲୁ। ମର୍ତ୍ତ୍ୟରେ ଧରିବ କହିଲେ ଯେତେବେଳେ କୋଳରେ ସ୍ଥୂଳ ଶରୀରକୁ ଧରିବ, ଯେତେବେଳେ ସେ ସୂକ୍ଷ୍ମ ଅବସ୍ଥାରେ ଥିଲା ମାତୃ ଗର୍ଭଟା ଅତି ଛୋଟିଆ ଜାଗାଟି, ସେ ଜାଗାରେ ଯେତେବେଳେ ଜୀବ ରହୁଥିଲା ମାନେ ବୁଲାଚାଲ କରିବାକୁ ତାକୁ ସୁବିଧା ହେଲାନି। ଯେତେବେଳେ ସୁବିଧା ହେଲାନି ବୁଲାଚାଲ କରିବାକୁ, ଇଏ ଦେଖିଲା ଯେ ଗୋଟେ କେମିତିଆ ଭଲ ଜାଗା ଖୋଲା ଜାଗାଟାକୁ ମୋତେ ପ୍ରଭୁ ଛାଡ଼ିଦିଏ। ଭଗବାନଙ୍କର ତ ମାୟା। ଯେତେବେଳେ ଜୀବ ମନ ହେଲା ଟିକେ ଯିବାକୁ ନିମ୍ନଗାମୀ ହେବାକୁ, କହିଲା ସଂସାର ଖେଳିବି, ଏ ସଂସାରଟା କେମିତି ପ୍ରଭୁର ଦେଖିବି। ପ୍ରଭୁ ତ ବିଚିତ୍ର ଲୀଳା କରିଛି। ପ୍ରଭୁ ଯଦି ମୋ ସାଙ୍ଗରେ ଦେଖନ୍ତି ତା ଏତେ ସୁନ୍ଦର ଯଦି ପ୍ରଭୁ ଏଡ଼େ ବଡ଼ ସଂସାର କରିଛି ସିଏ କେମିତି ହେଇନଥିବ, ଏ ଚିନ୍ତା କରିକି ଜୀବ ମାୟାରେ ପଡ଼ିକି କହିଲା ପ୍ରଭୁ ମୋତେ ଟିକେ ଆଉ ଟିକେ ଭଲ ଜାଗାକୁ ଛାଡ଼େ, ଖୋଲା ଜାଗାକୁ। କହିଲା ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଳେ ସେ ମାତୃଗର୍ଭରେ ଥିଲା ମା ପ୍ରଭୁଙ୍କ ସହିତ କଥା। ଆଜି ମର୍ତ୍ତ୍ୟରେ ପଡ଼ିକି ପ୍ରଭୁଙ୍କ କଥାକୁ ଭୁଲିବା। କେମିତି ଭୁଲିଲା? କୁଆଁ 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 ଯେତେବେଳେ ବୋବେଇଲା ମା କହିଲା ମୋ ପୁଅ କୁଆଁ କୁଆଁ କାନ୍ଦୁଛି। କିନ୍ତୁ କୁଆଁ କୁଆଁ ଯେଉଁ ରାବଟା ଦେଲା ଆଜି କ'ଣ ପାଇଁ ବିଚାର କରୁଛି, ପ୍ରଭୁଙ୍କ କଥା ଖୋଜୁଛି। କହିଲା ମାତାର ଗର୍ଭରେ ରହିଥିଲି ଯେତେବେଳେ ନାମର ସପାନ କରୁଥିଲି କୌତୁହଳେ ଯେ ଥିଲି କୌତୁହଳେ। କହିଲା ମାତାର ଗର୍ଭରେ ରହିଥିଲି ମୁଁ ଯେତେ ଦିନ ପ୍ରଭୁଙ୍କର ନାମ ରସପାନ କରୁଥିଲି। କହିଲା ମାତାର ଗର୍ଭରେ ରହିଥିଲି ଯେତେ ଦିନ କାହିଁ ଗଲେ କରୁଥିଲି ଯାହାଙ୍କୁ ଦର୍ଶନ ଯେ ଯାହାଙ୍କୁ ଦର୍ଶନ। ଯେଉଁ ମାତାର ଗର୍ଭରେ ରହିକି ଯେଉଁ ପ୍ରଭୁଙ୍କ ସହିତ ମୁଁ କଥା ହେଉଥିଲି, ଯାହାକୁ ଦର୍ଶନ କରୁଥିଲି, ସିଏ ତ କାହିଁ ନାହାନ୍ତି ଏଠି। ବାହାରକୁ ଆସିଲା ପରେ ଦେଖିପାରିଲାନି ଏ ଯିବ, କାନ୍ଦିଲା କାନ୍ଦିଲା କୁଆଁ କୁଆଁ ରାବ ଛାଡ଼ୁଛି। ମା କହିଲା ମୋ ପୁଅ ବୋଲି ଭାବି ତାକୁ ଆଣିକି ମାୟାରେ ପଳେଇ ଆଣିଲା। କ'ଣ କଲା ନା ସନ୍ୟପାନ ଦେଇଦେଲା। କହିଲା ମାତାର ସ୍ତନରୁ ଛେଦେ କରି ପାଇଲ ପାନ ମାୟାରେ ପଡ଼ିଲ ସେ ଦେ ହୋଇଲା ଅଜ୍ଞାନ ଦେ ହୋଇଲା ଅଜ୍ଞାନ। ପ୍ରଭୁ କୁଆଡ଼େ ପ୍ରଭୁ ମୁଁ ଆଜି ସ୍ତନ୍ୟପାନ କରିକି ମାର ଗର୍ଭରେ ସ୍ତନ୍ୟପାନ ମା ଠାରୁ ସ୍ତନ୍ୟପାନ କରିକି ପ୍ରଭୁ ତୋତେ ମୁଁ ଭୁଲି ଯାଇଛି। ସଂସାର କ'ଣ ମୁଁ ଜାଣିପାରୁନି କିଛି, ଏ ଆଦ୍ୟ ଅନ୍ତ କିଛି ପାଉନି। ଶେଷରେ ଆସ୍ତେ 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 ଇଏ ମାୟାରେ ହେଇଗଲା, ମାୟାରେ ପଡ଼ିଗଲା। ଜୀବ ମାୟାରେ କାହିଁକି ପଡ଼ି ଏଠୁ ଖଣ୍ଡେ ଯିବ ଆଉ। ତେଣୁକରି ମାୟାରେ ପଡ଼ିଲା ଜୀବ ଆସିକି ମା ସ୍ତନରୁ ଖାଇକି ମାୟାରେ ପଡ଼ିଯାଇଛି। ମୋହମାୟା ସଂସାରକୁ ଯେତେବେଳେ ଆସିଲା ପଡ଼ିଯାଇଛି ମାୟାରେ। ଖାଇବାକୁ ଦେଇଦେଲା ଜିଭାଲାଳ ସେ ଇନ୍ଦ୍ରି ଚଳେ ପ୍ରାଣୀକୁ ଓଟାରଇ ବଳେ। ଜିଭରେ ଯେତେବେଳେ ମା କ୍ଷୀର ଲାଗିଗଲା କ୍ଷୀର ଖାଇଲା ସ୍ୱାଦ, ଜିଭା ତ ଆସ୍ୱାଦନ କଲା ନା। ଆସ୍ୱାଦନ କାହାର? ଆସ୍ୱାଦ ଶବ୍ଦ ଯିଏ ମାରେ ତାକୁ କୁହାଯାଏ ଆସ୍ୱାଦନ। କାହା ଦ୍ୱାରା ଆସ୍ୱାଦନ? ଯାହାଦ୍ୱାରା ଆସ୍ୱାଦନ କରାଯାଏ ତାକୁ କୁହାଯାଏ ସ୍ୱାଦ। କାହା ଦ୍ୱାରା? ଜିଭ ଯୋଗୁଁ ଇଏ ସ୍ୱାଦ ବାରିବା। ସ୍ୱାଦ ବାରବାରୁ ଖାଇବା, ଟିକିଏ ଚାଟୁ ଚାଟୁ କଲେ ଆଉ ତ ଖାଇବି ଆଉ। ଖାଉ ଖାଉ ଇଏ ମାୟାରେ ପଡ଼ିଲା ଆଉ। ତେଣୁ ଭଗବାନଙ୍କର ଲୀଳା ଏମିତି ଅନେକ କଥା ଅଛି। କହିଲା ଜୀବ ତ ଜୀବରେ ନ ଜୀବ କେହି ତାର ସଙ୍ଗତ ଆଉ ନଥିବ ପାର୍ଥିବ ଶରୀର ଥିବ କୀର୍ତ୍ତି ଜଗତ। ଜୀବ ଜୀବ ନିଶ୍ଚିତ ଭାବରେ ଆସେ
ଆସିଛି ମାନେ ଯିବ। ତେଣୁକରି ଯିବ ତ ଜୀବରେ ନ ଯିବ କେହି ତାର ସଙ୍ଗତ, ନଥିବ ପାର୍ଥିବ ଶରୀର, ଏ ମାଟି ଶରୀର, ପାର୍ଥିବ ଶରୀର କହିଲେ ମାଟି ଶରୀର, ନଥିବ ପାର୍ଥିବ ଶରୀର, ଥିବ କୀର୍ତ୍ତି ଜଗତ, ଜଗତରେ ଯେଉଁ ଭଲ କାମ କରିଥିବ ଭଲ ମନ୍ଦ ସେ କୀର୍ତ୍ତିଟା ରହିବ। କହିଲା ଚଳତ ବିତମ ଚଳତ ଚିତମ ଚଳତ ଜୀବନ ଯୌବନମ ଚଳାଚଳମ ଇଦମ ସର୍ବେ ଧର୍ମ କୀର୍ତ୍ତି ଦ୍ୱୟସ୍ଥିରମ। ଧର୍ମ ଆଉ କୀର୍ତ୍ତି ଏ ଯୋଡ଼ିକ ଜଗତରେ ରହିବ, ବୁଝିଲା। ତେଣୁକରି ଧର୍ମ ସଦାବେଳେ ସ୍ଥିର, କୀର୍ତ୍ତି ଏ ଯୋଡ଼ିକ ସ୍ଥିର, ଆଉ ସମସ୍ତେ ଆମେ ମାୟାରେ ପଡ଼ିକି ଅସ୍ଥିର। ତେଣୁକରି ଧର୍ମ କିଏ ସେ ପ୍ରଭୁ, ସତ୍ୟ ସେଇ ଜଣ। ତେଣୁ ସତ୍ୟରୁ ଧର୍ମର ଉତ୍ପତ୍ତି, ସତ୍ୟଟା ଚିରନ୍ତନ, ସତ୍ୟ ଶାଶ୍ୱତ ଚିରନ୍ତନ ନିର୍ବିକାର, ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ସବୁ। ନା କହିଲେ ସରିବନି। ଯାହା ଧନ୍ୟବାଦ, ଆମ ଦର୍ଶକ ମାନେ କଥା କହିଲେ ଶିଖିଲେ। ଜୟ ଜଗନ୍ନାଥ।